ଚୈତ୍ର ମାସରେ ତାତିରେ ସିଝୁଛି ପୁରା ଓଡ଼ିଶା, ତ ପ୍ରତ୍ୟେକଟି ଲୋକ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ତା ସହିତ ପାଣିର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେବେ କେବଳ ମଣିଷ ନୁହଁ, ପଶୁପକ୍ଷୀମାନେ ମଧ୍ୟ ପାଣି ପାଇଁ ପାଣିର ଆବଶ୍ୟକତା ରହିଥାଏ, ସେମାନେ ମଧ୍ୟ ପାଣି ପାଇଁ ପାଣି ଖୋଜି ବୁଲନ୍ତି। ସେଥିପାଇଁ ୟୁଥ୍ ଫର୍ ସେବା ପକ୍ଷରୁ ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ହେଉଛି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ୟୁଥ୍ ଫର୍ ସେବାର ଛାତ୍ରଛାତ୍ରୀମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ତାଙ୍କ ହାତରେ ଆପଣ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି କେତେ ସୁନ୍ଦର କ୍ରାଫ୍ଟ କାମ ହୋଇଛି। ଇଏ କ'ଣ ହେବ ନା ଗଛରେ ଲାଗିବ, ଗୋଟେ ଗଛରେ ମଧ୍ୟ ଲାଗିଛି, ଆପଣଙ୍କୁ ଦେଖେଇବି ଭିଜୁଆଲ ମାଧ୍ୟମରେ। ଇଏ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଏବଂ ଯେଉଁଠି ସବୁ ଗଛ ଅଛି ସେ ଗଛରେ ଏଗୁଡ଼ିକ ଲଗାଉଛନ୍ତି, କିଭଳି ଭାବରେ ପାଣି ସେଠାରେ ରଖିବେ। ଚଢ଼େଇମାନେ, ଯେଉଁ ଶୋଷିଲା ଚଢ଼େଇମାନେ ଯେତେବେଳେ ଆସିବେ ପାଣି ପିଇବେ, ସେମାନେ ମଣିଷ ସହିତ ଚଢ଼େଇମାନଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି ଏବଂ ଖରାଦିନେ ଚଢ଼େଇମାନଙ୍କର ସେବା କରିବା ପାଇଁ ଇଏ ଗୋଟେ ନିଆରା ଉଦ୍ୟମ କରିଛନ୍ତି। ତାଙ୍କର ମଧ୍ୟ ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କେଉଁ କେଉଁ ଅଞ୍ଚଳରେ ଆପଣ ଏଇଭଳିଆ କାମ କରିବେ, ଯେତେବେଳେ ଏଇ ଖରା ତାତିରେ ପ୍ରତ୍ୟେକଟି ଲୋକ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି, ସେତେବେଳେ ଆପଣ ପକ୍ଷୀମାନଙ୍କ କଥା ଚିନ୍ତା କରୁଛନ୍ତି? ଆଜ୍ଞା, ନମସ୍କାର, ମୁଁ ଲକ୍ଷ୍ମୀ ପ୍ରିୟା କର, ମୁଁ ୟୁଥ୍ ଫର୍ ସେବାର ଜଣେ ଭଲଣ୍ଟିୟର। ଆମେ ପ୍ରତିବର୍ଷ ଏମିତି ସେବାର୍ଡ କ୍ୟାମ୍ପେନ୍ କରୁ, ଆଉ ଏ ବର୍ଷ ମଧ୍ୟ ଯେହେତୁ ଏ ବର୍ଷ ବେଶୀ ଟେମ୍ପରେଚର୍ ଅଛି, ବହୁତ ଜଲ୍ଦି ମଧ୍ୟ ଖରା ଆରମ୍ଭ ହୋଇଯାଇଛି, ତେଣୁ ଆମେ ଏଥରକ ମଧ୍ୟ ଜଲ୍ଦି ଆରମ୍ଭ କରିଦେଇଛୁ। ପ୍ରଥମ କରି ଆଜି ଆମେ ଗଙ୍ଗନଗରରୁ ସେଫ୍ଗାର୍ଡ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆମେ ପ୍ରତ୍ୟେକ ଗଛରେ ଏଇଭଳି ଗୋଟେ ମାଟିର ପଟ୍ ଲଗାଉଛୁ, ପିଲାମାନେ ଏହାକୁ ସୁନ୍ଦର ଭାବରେ ପେଣ୍ଟିଂ କରିଛନ୍ତି ହାତରେ, ତା ସହିତ ଗଛରେ ଲଗାଇକି ଲୋକମାନଙ୍କୁ ମଧ୍ୟ ଆମେ ଆୱେର୍ କରୁଛୁ ଡୋର୍ ଟୁ ଡୋର୍ ଯାଇକି, କି ପ୍ରତ୍ୟେକ ଦିନ ଆପଣମାନେ ନିଜ ବାଡ଼ି ବଗିଚାରେ ବା ଛାତ ଉପରେ ହେଉ ଗୋଟିଏ ପଟ୍ ରଖି ସେଥିରେ ପାଣି ଦିଅନ୍ତୁ ପଶୁପକ୍ଷୀମାନଙ୍କ ପାଇଁ, କାରଣ ସେମାନେ ତ କହିପାରିବେନି ଆମକୁ, ତାଙ୍କ ଫିଲିଙ୍ଗସ୍କୁ ବି ଆମେ ବୁଝିବାକୁ ପଡ଼ିବ, ସୋସାଇଟିର ସେମାନେ ମଧ୍ୟ ଗୋଟେ ଗୋଟେ ଅଙ୍ଗ। ତ ଏଇଭଳି ଭାବରେ ଆମେ ଆଜି ଗଙ୍ଗନଗରରେ କ୍ୟାମ୍ପେନ୍ କରିବୁ, ଆଉ ପ୍ରତ୍ୟେକ ରବିବାର ଏମିତି ଦେଖିକି ବିଭିନ୍ନ ଜାଗାରେ ଯାଇକି ମଧ୍ୟ କ୍ୟାମ୍ପେନ୍ କରିବୁ ବୋଲି ପ୍ଲାନିଂ କରିଛୁ। ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଏଇ ମାଟି ପଟରେ ମଧ୍ୟ କିଛି କିଛି ମେସେଜ୍ ମଧ୍ୟ ରହୁଛି, ସୋସାଇଟିକୁ ଆୱାରନେସ୍ କରିବା ପାଇଁ ମେସେଜ୍ ରହୁଛି, ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ ନେବା। ମ୍ୟାଡ଼ାମ୍, କେତେ ଦିନ ହେଲାଣି ଆପଣ ଏଥିରେ ସାମିଲ ଅଛନ୍ତି ଆଉ କେଉଁ କେଉଁ ଅଞ୍ଚଳରେ ଭାବିଛନ୍ତି? ମୁଁ 2-3 ବର୍ଷ ହେବ ଏବେ ସାମିଲ ଅଛି, ଗଙ୍ଗନଗର ୟୁନିଟ୍ 6ର ସବୁତକ ଜାରି କର, ଯେତେକ ଅଛି ଗଛ ସେଇ ଭିତରେ ଲଗେଇବୁ ବୋଲି ଭାବିଛୁ। ଆଉ କିଛି ପ୍ରତିକ୍ରିୟା ନେବା? ନିହାତି ବହୁତ ଭଲ ଲାଗୁଛି, ଆମେ ପ୍ରତିବର୍ଷ ଏମିତିଆ ଅର୍ଗାନାଇଜ୍ କରିକି ପକ୍ଷୀମାନଙ୍କ ପାଇଁ ପଶୁମାନଙ୍କ ପାଇଁ ଆମେ ଚିନ୍ତା କରିଥାଉ। ପଶୁ ହେଲା ଆମେ କୁକୁର, ଯେଉଁ କୁକୁରମାନେ ଷ୍ଟ୍ରିଟ୍ କୁକୁର ସବୁ ବୁଲୁଛନ୍ତି, ଗାଈମାନେ ତାଙ୍କ ପାଇଁ ଆମେ ଘର ସାମ୍ନାରେ ବାଲ୍ଟିରେ ଯେଉଁ ପଟ୍ ୟୁଜ୍ ହେଉନି ସେଥିରେ ଆମେ ପାଣି ରଖିକି ସେମାନଙ୍କୁ ଦେଉଛୁ। ନିହାତି ଭାବରେ ଆପଣ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କେବଳ ଚଢ଼େଇ ନୁହଁ, ଗାଈଗୋରୁମାନଙ୍କ କଥା ବି ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରୁଛନ୍ତି। ଏ ଯେଉଁ ପଟ୍ ଗୁଡ଼ିକ ରହିଛି ପ୍ରତ୍ୟେକଟି ଜାଗାରେ, କେବଳ ଗଙ୍ଗନଗର କଥା ନୁହଁ, ଗଙ୍ଗନଗର ବ୍ୟତୀତ ଭୁବନେଶ୍ୱର ଅନେକ ସ୍ଥାନରେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ଯେଉଁଠି ଚଢ଼େଇମାନେ ରହୁଛନ୍ତି ବା ପକ୍ଷୀମାନେ ରହୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ଏ ଗୋଟେ ଖରାଦିନେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଗୋଟେ ନିଆରା ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।